ରାଜ୍ୟ ସରକାରଙ୍କ ଗଛକଟା ଅଭିଯାନ, ପୋତୁଛନ୍ତି କମ୍ କାଟୁଛନ୍ତି ବେଶୀ, ବଳି ପଡୁଛି ଶହ ଶହ ବୃକ୍ଷ। ଏ ହେଉଛି ଜଗତସିଂହପୁର ଜିଲ୍ଲା ଏସବିଏମ୍ କଲେଜ ବଏଜ୍ ହଷ୍ଟେଲ ପଛ ପାଖର ଦୃଶ୍ୟ। ଧରାଶୟୀ ହୋଇପଡ଼ିଛନ୍ତି ସୂଚ ଗଛମାନ, ଆଉ ତାକୁ ଖଣ୍ଡ ଖଣ୍ଡ କରି କାଟୁଛନ୍ତି ଗଛ କଟାଳି। ଜିଲ୍ଲା ପ୍ରଶାସନ ବନ କର୍ମଚାରୀଙ୍କ ମିଳି ଭଗତରେ ଚାଲିଛି ଗଛ କଟା। ମାତ୍ର କାହିଁକି ହେଉଛି ଗଛ କଟା ତା ଖବର କାହା ପାଖରେ ନାହିଁ। ଏମିତିକି ଏହି ବାବଦରେ ଜଗତସିଂହପୁର ଏସବିଏମ୍ କଲେଜ ପ୍ରିନ୍ସିପାଲଙ୍କ ପାଖରେ କୌଣସି ଖବର ନଥିବା କହିଛନ୍ତି। ନାଇଁ ନାଇଁ, ଆପଣ ଯାହା ଦେଖୁଛନ୍ତି ତାହା ସତ୍ୟ, କିନ୍ତୁ ଗଛ ଆମେ କାଟିନୁ। ଗଛ ଆମକୁ ବି ପରମିଶନ ଆମଠୁ ନିଆ ହେଇନି କି ଆମକୁ ପଚରା ବି ଯାଇନି ଭରବାଲି। ଆମର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ କଲେଜର ଗୋଟେ ବି ଜମି ଆମେ ପ୍ରଶାସନକୁ ଦେବୁ ନାହିଁ। ସେ ଯୋଉ ଗଛ କାଟିଛନ୍ତି ଏଗେନ୍ ପୁଣି ରିପ୍ଲାଣ୍ଟେସନ କରିବେ, ପୁଣି ଏଗେନ୍ ସେ ଲଗେଇବେ ଗଛ। କାହିଁକି କାଟିବେ ଜମି ଆମର? ଆମ ପୈତୃକ ସମ୍ପତ୍ତି ହେଇଥିଲେ ବି ଆମେ ଛାଡ଼ି ନଥାନ୍ତୁ। ଇଏ ବି ଆମ ପୈତୃକ ସମ୍ପତ୍ତି, ଏଠି ଆମର ଇମୋସନ ଜଡ଼ିତ ଅଛି। ତିନି ବର୍ଷ କାଳ ଆମେ ଏଠି ପଢ଼ିଛୁ। ଦୀର୍ଘ 60 ବର୍ଷର କଲେଜ ଏସଭିଏମ୍, ଏହାର କ୍ୟାମ୍ପସ ପରିସରରେ ରହିଥିଲା ଏହି ବୃକ୍ଷ। କଲେଜ କର୍ମଚାରୀ, ଛାତ୍ରଛାତ୍ରୀ ଆଉ ଅଭିଭାବକମାନେ ଏ ଗଛ ଲଗାଇଥିଲେ। ମାତ୍ର ପ୍ରଶାସନର ମନମାନି ଯୋଗୁଁ କେବଳ କଲେଜ ପରିସରରୁ 500 ଉର୍ଦ୍ଧ୍ୱ ମୂଲ୍ୟବାନ ଗଛ କଟା ସରିଲାଣି। ଆଶ୍ଚର୍ଯ୍ୟର କଥା, ଏହି ଗଛ କାଟିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ବିଜ୍ଞପ୍ତି ଜାରି କରାଯାଇ ନାହିଁ। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେ 3 ଏକର ଜମିକି ହଡ଼ପ କରିବା ପାଇଁ ଚାହୁଁଛି। ଗତକାଲି 2-3 ଦିନ ହେଲା 200 ଉର୍ଦ୍ଧ୍ୱ ଗଛ ସେ କାଟି ସାରିଲେଣି। ତ କାହା ପରମିଶନ ସେ କାଟୁଛନ୍ତି ଯାହାକୁ ଜଣା ନାହିଁ, ଆମ କଲେଜ ଷ୍ଟାଫ୍ମାନଙ୍କୁ ଜଣା ନାହିଁ, ପ୍ରିନ୍ସିପାଲ୍ଙ୍କୁ ଜଣା ନାହିଁ, ସେ କାହାକୁ ପଚାରିକିରି ସେ ସବୁ ଜମି ନେଉଛନ୍ତି। ତ ଆମମାନଙ୍କର ଆଜି ଦାବି ଅଛି ଯେ କାହାକୁ ଆମକୁ ଜବାବ ଦିଅନ୍ତୁ ଯେ କାହା ପରମିଶନ ସେ କାର୍ଯ୍ୟ କରୁଛନ୍ତି। ଆଉ ଆମ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମ କଲେଜରେ ଆମେ ଗୋଟିଏ ଇଞ୍ଚି ମଧ୍ୟ ଜମି ଆମେ ଦିଆଇ ଦେବୁନୁ। ସେ ଯେଉଁ ଗଛ ସବୁ କାଟି ଦେଉଛନ୍ତି ସେ ଗଛକୁ ମାନେ ସେ ଆଉଥରେ ରିପ୍ଲାଣ୍ଟେସନ କରନ୍ତୁ, ଆଉ ଆମ କଲେଜର କିଛି ବେନିଫିଟ ପାଇଁ କରନ୍ତୁ। ଆଉ ଆମର ଲ୍ୟାବ୍ ସିଷ୍ଟମ୍ ଯେଉଁ ଛୋଟ ଛୋଟ ଲ୍ୟାବ୍ ହେଉଛି, ସେ ଲ୍ୟାବ୍ ରୁମ୍ରେ ଆମେ ପ୍ରାକ୍ଟିକାଲ କଲାବେଳେ ଖରାଦିନେ ଭେଣ୍ଟିଲେସନ ଠିକ୍ସେ ହେଉନି, ଆମେ ଭଲସେ ପ୍ରାକ୍ଟିକାଲ କରିପାରୁନୁ। ଯଦି ସେ ଲ୍ୟାବ୍ର ବଡ଼ ବଡ଼ ଲ୍ୟାବ୍ କରନ୍ତେ, ଆଉ କିଛି ଇନ୍ଷ୍ଟ୍ରୁମେଣ୍ଟ ଆଣି ରଖନ୍ତେ, ଆଉ କିଛି ଭଲ ଭଲ ପ୍ରୋଜେକ୍ଟ କରନ୍ତେ, କିଛି ମାନେ PG ଲେଭୁଲର କିଛି କରନ୍ତେ, କିଛି ଅଲଗା କିଛି ମାନେ ମାନେ ଆମ ବେନିଫିଟ ପାଇଁ, ଫ୍ୟୁଚର ବେନିଫିଟ ପାଇଁ କିଛି କରନ୍ତେ, ତ ଆମେ ମାନେ ବହୁତ ଖୁସି ହୁଅନ୍ତୁ। ଏଠି ପ୍ରଶ୍ନ ଉଠୁଛି, ଏକକାଳୀନ ଏତେ ଗଛ କାଟିବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? କାହା ନିର୍ଦ୍ଦେଶରେ ଚାଲିଛି ଗଛ କଟା? କୁଆଡ଼େ ଗଲା ବନୀକରଣ ଅଭିଯାନ? ଏଇ ଉଜୁଡ଼ି ପଡ଼ିଥିବା ବନାନୀକୁ ସଜାଡ଼ିବ କିଏ? ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ତାପସ ଦାସ, ଅର୍ଗସ ନ୍ୟୁଜ୍।